ସର୍ବଜ୍ଞ ସାହୁ, ସିଆଇଟି ସଂଗଠକ। ଆଜି ସାରା ବିଶ୍ୱରେ ମଇ ଦିବସ ପାଳନ କରାଯାଉଛି। ଆଜି ଢେଙ୍କାନାଳ ବାଜିଚୌକ ଛକରେ ମଧ୍ୟ ଆମେ ଜିଲ୍ଲା ତରଫରୁ ମଇ ଦିବସ ପାଳନ କରୁଛୁ। ଏ ଯେଉଁ ମଇ ଦିବସର ତାତ୍ପର୍ଯ୍ୟ ହେଉଛି ଯେ 8 ଘଣ୍ଟା କାମ କରିବା ପାଇଁ ଯେଉଁ ବୀର ଶ୍ରମିକମାନେ ସେମାନଙ୍କର ରକ୍ତ ଦେଇଥିଲେ, ସେଇ ସ୍ମୃତିକୁ ଉଜାଗର କରିବା ପାଇଁ ଏବଂ ତାଙ୍କର ଅପୂରଣୀୟ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଲାଲ ପତାକା, ସେମାନଙ୍କର ଯେଉଁ ରକ୍ତ ନଦୀ ବହିଥିଲା ଚିକାଗୋ ସହରରେ, ସେଇ ସ୍ମୃତିରେ ତାଙ୍କର ପତାକାକୁ, ତାଙ୍କର ଯେଉଁ ଡ୍ରେସ୍ ପିନ୍ଧିଥିଲେ ସେସବୁ ଲାଲ ହେଇଯାଇଥିଲା ରକ୍ତରେ। ତେଣୁ ସେଇ ତାକୁ ଲାଲ ପତାକାର ମାନ୍ୟତା ଦିଆଯାଇ ଆଜି ସାରା ବିଶ୍ୱରେ ଏହି ଲାଲ ପତାକାକୁ ଉଡ଼େଇ ଶ୍ରମିକମାନଙ୍କର ଏକତା ପ୍ରଦର୍ଶନ କରାଯାଉଛି। ଯେହେତୁ ଆଜି ଭାରତବର୍ଷରେ 8 ଘଣ୍ଟା କାମ ବଦଳରେ 10 ଘଣ୍ଟା କରାଯାଇଛି ଏବଂ ମାଲିକମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ସେମାନଙ୍କୁ ଶ୍ରମ କୋଡ଼୍ ମାଧ୍ୟମରେ ବହୁତ ଅଧିକାର ଦିଆଯାଇଛି, ଯଦ୍ୱାରା କି ସେମାନେ ଆଜି ଶକ୍ତିଶାଳୀ ହୋଇଛନ୍ତି ଏବଂ ଶ୍ରମିକମାନଙ୍କ ଉପରେ ଦମନ ପୀଡ଼ନ ଜାରି ରଖିଛନ୍ତି। ତାର ବିରୁଦ୍ଧରେ ଆଗାମୀ ଦିନରେ ଶପଥ ନେବା ପାଇଁ, ସଂଗ୍ରାମର ଶପଥ ନେବା ପାଇଁ ଆଜି ଏହି ମଇ ଦିବସ ଆମେ ପାଳନ କରୁଛୁ।